ଧରାପୃଷ୍ଠକୁ ଅବତରଣ କରିବେ ମା, ଆଉ ସେଥିପାଇଁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ଷୋଡ଼ଶ ଉପଚାର ପୂଜା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଥିବା ଷୋଡ଼ଶ ଉପଚାର ପୂଜା ଏବଂ ପିତୃପକ୍ଷରେ ନାଭିଗୟାରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ମାଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଙ୍କ ଦୁର୍ଗୋତ୍ସବର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ଅମାବାସ୍ୟା ପ୍ରତିପଦଠାରୁ ମାଙ୍କ ରଥଟଣା ଆରମ୍ଭ ହୁଏ। ବିଶ୍ୱାସ ରହିଛି ମାଙ୍କ ରଥଯାତ୍ରା ଓ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପକ୍ଷୟ ହୁଏ। ସେପଟେ ରଥ ତିଆରି କାର୍ଯ୍ୟ ଚାଲୁଥିବା ସହ ପିତୃପକ୍ଷରେ ପିଣ୍ଡଦାନ କାର୍ଯ୍ୟ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ପରମ୍ପରା ଅନୁଯାୟୀ ପବିତ୍ର ଶୂନ୍ୟରୁ ଆରମ୍ଭ ହୋଇଛି ମା ବିରଜାଙ୍କ ଶାରଦୀୟ ପୂଜାର ଶୁଭାରମ୍ଭ। ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବିଲ୍ଲବରଣ ପୂଜା ଲାଗି ବନଜାଗ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଆଉ ଏଥିସହ ନବାଙ୍କ ପୂଜା କରାଯାଇ ସାରଣୀ ଲେଖାଯିବା ସହ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଥାଏ। ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ଦ୍ୱିତୀୟା ବାହନ ଓଷାଠାରୁ ମା ବିରଜାଙ୍କ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଥାଏ। ଏ ଅବସରରେ ବଡ଼ି ଭୋରୁ ମାଙ୍କୁ ପବିତ୍ର ବୈତରଣୀ ଜଳରେ ସ୍ନାନ କରାଯିବା ପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ପ୍ରତିଦିନ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ସେପଟେ ପିତୃପକ୍ଷ ଚାଲିଥିବାରୁ ନାଭିଗୟାରେ ପିଣ୍ଡଦାନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଷୋଡ଼ଶ ଦିବସୀୟ ପୂଜା ଷୋଳ କଳସ ବସି ମାଙ୍କର ପୂଜା କରାଯାଏ। ନବରତ୍ନ ମନ୍ଦିରରେ ମାଙ୍କର ଷୋଳ କଳସ ବସେ। ପଞ୍ଚମୀ ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଯଜ୍ଞ କରାଯାଏ। ବହୁତ ବଡ଼ ପୂଜା। ଏ ପୂଜାରେ କଳନା କିଛି ନଥାଏ। ଏ ରଥର ନାଁ ପତିତ ପାବନି ଯାତ୍ରା। ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ମା ବିରଜାଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ମା ବିରଜା ବର୍ଷରେ ଥରେ ବିରାଜମାନ କରନ୍ତି ରଥରେ। ମା ବିରଜାଙ୍କର ଜଣେ ହେଲେ ପ୍ରତ୍ୟକ୍ଷ ଦେବୀ, ତାଙ୍କ ପାଖରେ ଆସିକି ମନସ୍କାମନା ସବୁ ପୂର୍ଣ୍ଣ ହୁଏ। କିନ୍ତୁ ପିଣ୍ଡଦାନ ପାଇଁ ଏହାର ଗୋଟେ ବିଶେଷ ମହତ୍ତ୍ୱ ଅଛି, ଯାହାକି ଆମର ଯେତେ ତୀର୍ଥକ୍ଷେତ୍ରରେ ଆମେ ପିଣ୍ଡଦାନ କଲେ ମଧ୍ୟ, ଗୟା ହଉ ଗୋଦାବରୀ ହଉ ଯେଉଁଠି କଲେ, ଶେଷରେ ଆମକୁ ଆସିକି ବିରଜା କ୍ଷେତ୍ରରେ ହିଁ ପିଣ୍ଡଦାନ କରିବାକୁ ପଡ଼େ, ଯେଉଁଟାକି ନାଭି ଗୟାରେ। ମାଆଙ୍କର ରଥ କାର୍ଯ୍ୟ ଶୁଭ ଶୂନ୍ୟରୁ ଆରମ୍ଭ କରାଯାଏ ଏବଂ ପତିପଥରେ ଶେଷ ହୁଏ ଏବଂ ପତିପଥରେ ରଥ ପ୍ରତିଷ୍ଠା କରାଯାଏ ଏବଂ ରଥର ଚକ ସଂଖ୍ୟା 12, ରଥର ଉଚ୍ଚତା 55 ଫୁଟ, ରଥର ସ୍ୱୟଂ ହେଲେ ବ୍ରହ୍ମା ରଥର ସାରଥୀ ଏବଂ ରଥର ପାର୍ଶ୍ୱ ଦେବତା 10 ଦିଗପାଳ ନବଗ୍ରହ ଯଦି ସବୁ ଉପସ୍ଥିତ ଅଛନ୍ତି। ମା ବିରଜାଙ୍କ ପୀଠରେ ନବରାତ୍ର ପୂଜାର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା, ଯାହାକି ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ପ୍ରତିବର୍ଷ ମହାଳୟା ଅମାବାସ୍ୟା ପ୍ରତିପଦଠାରୁ ମାଙ୍କ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ପ୍ରତିପଦଠାରୁ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। 9 ଦିନ ଧରି ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରନ୍ତି ମା। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠାରେ ଦେଖିବାକୁ ମିଳୁନଥିବାରୁ ଶ୍ରଦ୍ଧାଳୁମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଚଳିତ ବର୍ଷ ରଥଯାତ୍ରା ଓ ନବରାତ୍ର ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିବା ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ବିରଜା କ୍ଷେତ୍ର ହେଉଛି ସମଗ୍ର ଭାରତବର୍ଷରେ ପ୍ରାଚୀନତମ ଶକ୍ତିପୀଠ। ଏହାର ମର୍ଯ୍ୟାଦା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆପଣ ଭାରତର ଯେକୌଣସି ଶକ୍ତିପୀଠରେ ଦେଖିଲେ ଜାଣିପାରିବେ ଯେ ଅନ୍ୟ ଦେବୀମାନେ ଦୁର୍ଗା ରୂପରେ ଉପାସିତ ହେଉଥିଲା ବେଳେ ବିରଜା ପ୍ରଥମେ ପିତୃକନ୍ୟା ରୂପରେ ଏବଂ ତାପରେ ମହିଷାସୁର ମର୍ଦ୍ଦିନୀ ବିରଜା ରୂପରେ ଦୁର୍ଗା ରୂପରେ ପୂଜା ପାଆନ୍ତି। ଏହି ଦୁଇ ପ୍ରକାର ବିଶେଷତ୍ଵ ଭାରତର ଅନ୍ୟ କୌଣସି ଶକ୍ତିପୀଠରେ ଦେଖାଯାଏ ନାହିଁ। ମାଆଙ୍କର ଯେମିତି ଜାଣିଥିବେ 9 ଦିନ ଧରି ମାଆଙ୍କର ରଥ ଟଣାଯିବ ଏବଂ ପାଦ ଦର୍ଶନ ବି ହେବ, ତେଣୁ ପାଦ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଆମେ ଧାଡ଼ି ଦର୍ଶନ ଯେଉଁଟା କରୁଥିଲୁ ବିଗତ ବର୍ଷମାନଙ୍କରେ, ଏଥର ବି ସେଇଆ ପ୍ରସ୍ତୁତି କରିବୁ। ପୋଲିସ ମୁତୟନ, ମାଜିଷ୍ଟ୍ରେଟ୍ ମୁତୟନ କରାଯିବ। ରଥ ଟାଣିଲା ବେଳେ ବି ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ, ମାଜିଷ୍ଟ୍ରେଟ୍ ଡିପ୍ଲୋମେଣ୍ଟ କରିବା ସହିତ ଯେମିତି ରଥ ଟଣା ଶୃଙ୍ଖଳିତ ହେବ, ଭକ୍ତମାନଙ୍କର କିଛି ଅସୁବିଧା ହେବନି, ମାଆଙ୍କର ଦୁର୍ଗୋତ୍ସବ ସୁରୁଖୁରୁରେ ଚାଲିବ। ମାଙ୍କ ପୀଠରେ ଚାଲିଥିବା ଏହି ସ୍ୱତନ୍ତ୍ର ପୂଜା ଓ ରଥଯାତ୍ରା ଫଳରେ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।